ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ରୁଚି ଚାଉଳରେ କ୍ଷୀରି। ସେଥିପାଇଁ କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ସବୁ କିଛି ରୁଚି ଚାଉଳ, କ୍ଷୀର, ମିଲ୍କି ମେଡ଼୍, ଚିନି, ବାଦାମ, କାଜୁ କିସମିସ୍, ଅଳେଇଚ, ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ରୁଚି ଚାଉଳକୁ କିଛି ପାଣିରେ ରଖିବା। ପୁଣି 10 ମିନିଟ୍ ରଖିଲା ପରେ କ୍ଷୀରି ବନାଇବା ପାଇଁ ଗୋଟେ ବର୍ତ୍ତନରେ କିଛି ପାଣି ନେଇ ଗ୍ୟାସ୍ ଚୁଲାକୁ ଅନ୍ କରିବା। ପାଣିଟି ଗରମ ହେଲା ପରେ ଯେଉଁ ଥଣ୍ଡା ପାଣିରେ ଆମେ ଚାଉଳଟିକୁ ରଖିଥିଲେ, ପାଣି ଗରମ ହେଲା ପରେ ସେଥିରେ ଆମେ ପକାଇଦେବା। ତାପରେ ଚାଉଳଟି ସିଝିଗଲା ପରେ ସେଥିରେ ଆମେ କ୍ଷୀର ମିଶାଇ ଦେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣଟିକୁ, କ୍ଷୀରଟିକୁ ଭଲ ଭାବରେ ମିଶାଇ ଦେବା। ଏପରି ତାପରେ ଆମେ ଚିନି ପକାଇଦେବା। ଚିନିଟା ଭଲ ଭାବରେ ମିଶିଲା ଭଳି ତାକୁ ମିକ୍ସ କରିବା ଦରକାର। ମିଶାଇଲା ପରେ କିଛି ସମୟ ଆମେ ହାଇ ଫ୍ଲେମ୍ରେ ରଖି ତାକୁ ଛାଡ଼ିଦେବା। ତାପରେ ଆମେ କାଜୁ କିସମିସ୍, ବାଦାମ ଏସବୁକୁ ଟିକେ ଟିକେ କରିକି ତାପରେ ପକାଇକି ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର ଏବେ କ୍ଷୀରି ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏହିପରି ସ୍ୱାଦିଷ୍ଟ କ୍ଷୀରି ଘରେ ବନାନ୍ତୁ ଆଉ ରେସିପିର ମଜା ନିଅନ୍ତୁ। ଆପଣଙ୍କୁ ଆମ ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।